ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଆଉ 14 ଦିନ ଅଛି ଆଜିକି। କ'ଣ କରିବା, ପରୀକ୍ଷାରେ ପାଠ କେମିତି କ'ଣ ପଢ଼ିବା? ଏଇ ପ୍ରଶ୍ନ ପିଲାଙ୍କ ମନରେ ବହୁତ ଥର ଆସୁଛି। ପିଲା କହୁଛନ୍ତି, ସାର୍ ଆମେ କ'ଣ କରିବୁ, କେମିତି ପଢ଼ିବୁ, ଆପଣ ଆମକୁ ସଞ୍ଜୀବନୀ ଦିଅନ୍ତୁ, ଡାଇରେକ୍ଟ କୋଶ୍ଚିନ୍ ପୁରା ଆମକୁ ଦେଇଦିଅନ୍ତୁ ପରୀକ୍ଷା ପାଇଁ। ତ ପିଲାଙ୍କର ଏଇ ଯେଉଁ କଥା ମୁଁ କହୁଛି, ମୋତେ ପିଲା କଲ୍ କରୁଛନ୍ତି, ଏଇ ରିଟୋ କଥା ହିଁ କହୁଛନ୍ତି, ତ ମୁଁ ସେଇ କଥାକୁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଦେଖ, ପ୍ରଥମ କଥା ହେଉଛି କ'ଣ, ଆମେ ପିଲାଙ୍କ ପାଇଁ ସିଲେକ୍ସନ୍ କୋଶ୍ଚିନ୍ସ ପ୍ରୋଭାଇଡ଼୍ କରୁଛୁ, ଯେଉଁ ସିଲେକ୍ସନ୍ କୋଶ୍ଚିନ୍କୁ ପରୀକ୍ଷାରେ ଆସିବାର ଚାନ୍ସେସ୍ ଅଛି। କାହିଁକିନା ଆମେ ଦୀର୍ଘ 7 ବର୍ଷ ହେଲାଣି ମାନସ ମନ୍ଥନ କରିଛୁ ଦଶମ ଶ୍ରେଣୀ ବହିକୁ, ସବୁ କେଉଁ ବହିରୁ କେମିତି ଟାଇପ୍ର କୋଶ୍ଚିନ୍ ଆସୁଛି, କେଉଁ କୋଶ୍ଚିନ୍ ଆସୁଛି, ବୋର୍ଡ଼ କେଉଁଭଳି ଭାବରେ କୋଶ୍ଚିନ୍ ପ୍ରିପାରେସନ୍ କରୁଛି, କେଉଁ ୱେକୁ ସେମାନେ ଫଲୋ କରୁଛନ୍ତି, ଆମେ ସେଇ ୱେକୁ ଯାଉଛୁ, ସେଇ ୱେରେ କ'ଣ କ'ଣ କୋଶ୍ଚିନ୍ ଆସିପାରିବ ଇମ୍ପୋର୍ଟାଣ୍ଟ, ସେଇ କୋଶ୍ଚିନ୍କୁ ଆମେ ପିଲାଙ୍କୁ ପ୍ରୋଭାଇଡ଼୍ କରାଉଛୁ, ଯେଉଁଟାକୁ ଆପଣମାନେ କହିପାରିବେ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍। ଦେଖ, ଆଜିକି ମିଶାଇକି ଯଦି ମୁଁ କହିବି, ତାହେଲେ ଆମ ଚ୍ୟାନେଲ୍ ଯେତିକି ସବସ୍କ୍ରାଇବର୍ ଅଛନ୍ତି, ତା'ର 50%ରୁ ଏଭବ୍ ପିଲାମାନେ PDF ପରଚେସ୍ କରିସାରିଲେଣି। ସେମାନଙ୍କୁ ହାର୍ଟଲି ମୁଁ କଂଗ୍ରାଚୁଲେସନ୍ ଜଣାଉଛି ଆଉ ଥ୍ୟାଙ୍କଫୁଲ୍ ଜଣାଉଛି। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କିଣିନାହୁଁ PDF, ସେମାନଙ୍କୁ ବାସ୍ ମୁଁ ଏତିକି କହିବି, ଆଉ 13 ଦିନ ଅଛି, 111 ଟଙ୍କା ମାତ୍ର, ଆମେ ମାର୍କେଟକୁ ଗଲେ 200-300 ଟଙ୍କା ଖର୍ଚ୍ଚ ହୋଇଯାଉଛି। ତୁମର 111 ଟଙ୍କା ବଡ଼ କଥା ନୁହେଁ, ତୁମ ମାଟ୍ରିକ୍ ଏକ୍ଜାମ୍ଟା ବଡ଼ କଥା। ଜୀବନରେ 111 କ'ଣ, ତୁମେ ମାସକୁ 111 ବି ଇନକମ୍ କରିବ କି 111 ବି ଇନକମ୍ କରିବ, କିନ୍ତୁ ଦଶମ ପରୀକ୍ଷା ଆଉ ଲାଇଫ୍ରେ ଦ୍ୱିତୀୟ ଥର ଆସିବନି, ଯଦି ଆସିବ ସପ୍ଲିମେଣ୍ଟାରୀ ପରୀକ୍ଷା ଆସିବ। ଏଇ ଯେଉଁ ପଇସାଟି ଆମେ କାହିଁକି ନେଉଛୁ ମୁଁ କହିବି, ମୁଁ ଡିଟେଲ୍ସ କରି ତୁମକୁ କହୁଛି, ଭିଡ଼ିଓଟା ଟିକେ ଲେନ୍ଦି ହେବ କିନ୍ତୁ ଇମ୍ପୋର୍ଟାଣ୍ଟ ହେବ, ଭିଡ଼ିଓକୁ ଦେଖ, ପେସେନ୍ସ ରଖ। ପ୍ରଥମ କଥା ହେଉଛି, ବିଦ୍ୟା ବା ପାଠକୁ ମାଗଣାରେ ନିଅନ୍ତି ନାହିଁ, ତୁମେ ଏଇଟା ସମସ୍ତେ ଜାଣିଛ, କେହି ମାଗଣାରେ ନିଅନ୍ତିନି। ତୁମେ ଯେତେବେଳେ ଟ୍ୟୁସନ୍ସ ଯାଉଛ, ମାସକୁ ତୁମେ 1000, 2000, 3000, 4000, 5000 ପର୍ଯ୍ୟନ୍ତ ଟ୍ୟୁସନ୍ ଫିଜ୍ ଦେଉଛ ମାସକୁ, ତ ଗୋଟେ ସାର୍ଙ୍କୁ ଯେତେବେଳେ ତୁମେ ମାସକୁ 3000 କି 4000 କି 5000 ଦେଉଛ, ବର୍ଷକୁ 60,000 ଟଙ୍କା ଦେଉଛ, ତ ଗୋଟେ ମାଷ୍ଟର ତୁମକୁ ବର୍ଷେ ଯାକ ଯାହା ବି ପଢ଼ାଉଛି, ଯେଉଁ କୋଶ୍ଚିନ୍ସ ପଢ଼େଇବ, ଆମେ ତୁମକୁ PDF ଆକାରରେ ବାସ୍ ଗୋଟେ ମିନିଟ୍ରେ ପ୍ରୋଭାଇଡ଼୍ କରୁଛୁ, ତା'ର ମୂଲ୍ୟ ହେଉଛି ମାତ୍ର 111। ଏଥିରେ ଆମ ସାର୍ମାନଙ୍କର ପାରିଶ୍ରମିକ ଅଛି, ଫାଉଣ୍ଡେସନ୍କୁ ଆମେ ଡୋନେଟ୍ କରୁଛୁ, ଯାହାଫଳରେ ଗରିବ ମେଧାବୀ ପିଲାମାନେ ପଢ଼ିପାରୁଛନ୍ତି। ଆଉ ଆପଣମାନେ ଜାଣିକି ବି ଖୁସି ହେବେ, ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ଗରିବ ମେଧାବୀ ପିଲା, ତାଙ୍କୁ ଆମେ ଫ୍ରିରେ ବି PDF ପ୍ରୋଭାଇଡ଼୍ କରିଛୁ, ତ ଆମେ ଦେଖୁଛୁ ପିଲାଙ୍କୁ, ଜାଣୁଛୁ, ଦେନ୍ ତାଙ୍କୁ ସାହାଯ୍ୟ ବି କରୁଛୁ। ତେଣୁକରି ତୁମମାନେ ଆଉ ଡେରି କରନି, PDFକୁ ପରଚେସ୍ କର। ତ ମୁଁ ବି ଚାହିଁବି କି ସବୁ ପିଲାମାନେ PDFକୁ କିଣ, କେମିତି କିଣିବ ଭିଡ଼ିଓର ଶେଷରେ ମୁଁ ତୁମକୁ ଗୋଟେ ଇମେଜ୍ ଚଲେଇଦେବି, ତୁମେ ସେ ଆରାମସେ ଜାଣିପାରିବ, କିମ୍ବା ପଛ ଭିଡ଼ିଓରେ ବି ଦେଖ, ତୁମେ ଆରାମସେ ଜାଣିପାରିବ, ହେଲା। ତ ଦେଖ, ତ ବର୍ତ୍ତମାନ ରହିଲା ଆଉ ପାଖରେ ମାତ୍ର 14 ଦିନ ସମୟ, କେମିତି ଆମେ ପଢ଼ିବା, ମୁଁ ଏଇଟା କାଲିଠାରୁ ରଖିଛି, ଆଜି ତୁମକୁ ମୁଁ ଫ୍ରିଡ଼ମ୍ ଛାଡ଼ିଦେଲି ରାତିରେ, ଭିଡ଼ିଓ ଦେଖୁଛ ରାତିରେ, କିମ୍ବା ଫ୍ରିଡ଼ମ୍ ଛାଡ଼ିଦେଲି, କାଲି ଯେଉଁମାନେ ବି ଦେଖିବ ସେମାନଙ୍କୁ ବି ମୁଁ କ'ଣ, ନାଇଁ ତାଙ୍କୁ ଛାଡ଼ିବିନି, ତାଙ୍କୁ ପାଠ ଦିଆଯିବ। ଦେଖ, ତ ରିଭିଜନ୍ର ପିରିୟଡ଼ ବର୍ତ୍ତମାନ, ବର୍ତ୍ତମାନ ଆଉ ପାଠ ପଢ଼ିବାର ସମୟ ନୁହେଁ କି ମୁଁ ଘୋଷିବି ମୋର ମନେ ରହିବ, ଏ ସମୟ ନୁହେଁ, କ'ଣଟା ପଢ଼ିଛ ତାକୁ ରିଭିଜନ୍ କରିବାର ସମୟ, ଯାହା ପଢ଼ିଦେଇଛ ବହୁତ କିଛି, ଏବେ ବାସ୍ ତାକୁ ରିକଲ୍ କର, ରିଭିଜନ୍ କର। 17 ତାରିଖ ମାନେ ଆସନ୍ତାକାଲି, ଆଜି ମୁଁ 16 ତାରିଖରେ ଭିଡ଼ିଓ ତିଆରି କରୁଛି ଏବଂ ଅପଲୋଡ଼ ବି 16 ତାରିଖରେ ହିଁ କରିବି, ତ 17 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଡେ, ରବିବାର ଅଛି, ସନ୍ଡେକୁ ଫଣ୍ଡେ ଭାବିବନି, ଆଗକୁ ବହୁତ ସାରା ଆମେ ପରୀକ୍ଷା ସରୁ, ତା'ପରେ ବହୁତ ସାରା ମୁଭି ଜାଗା ଦେଖିବ, ତୁମମାନଙ୍କ ଲାଗି ଆମ ସାର୍ମାନେ ବି ଆମେ ଏନ୍ଜୟ କରିପାରୁନୁ, ଆମର ବି ଏଣ୍ଟରଟେନମେଣ୍ଟ କରିପାରୁନୁ, ମୁଭି ଟିକେଟ୍ କରିଥିଲେ କ୍ୟାନସେଲ୍ କରିଦେଲୁ, କାହିଁକିନା ପିଲାଙ୍କ ପରୀକ୍ଷା ଆଗ, ତା'ପରେ ମୁଭି, ଆମେ ବି ଯିବା ତୁମମାନେ ବି ଯିବ, କିନ୍ତୁ ପରୀକ୍ଷା ସରୁ, ତା'ପରେ ଏନ୍ଜୟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, 17 ତାରିଖ ରବିବାର ଦିନ MIL, ଯାହାକି ଦିନକୁ ରଖିଛି ମୁଁ ଟୋଟାଲ୍ କମ୍ପ୍ଲିଟ୍ ଦିନ, ତୁମେ MCQ ସାହିତ୍ୟର ପୁରା ପଢ଼ିବ, ସବଜେକ୍ଟିଭ୍ ପଢ଼ିବ, ପୁରା କମ୍ପ୍ଲିଟ୍ ପୁରା ସାହିତ୍ୟଟାକୁ ପୁରା ଗୋଟେ ଦିନ ସମୟ ଦେବ, ଆଉ କିଛି ଦରକାର ନାହିଁ, କେବଳ ସାହିତ୍ୟ ପଢ଼ିବ। ଯଦି ସାହିତ୍ୟ ପଢ଼ିକି ଟିକିଏ ବୋରିଂ ଲାଗୁଛି, ତାହେଲେ ଗଣିତର MCQ, ଆଉ କିଛି MCQ ମୁଁ କହିବିନି, ଓନ୍ଲି ଗଣିତର MCQକୁ ପ୍ରାକ୍ଟିସ୍ କରିବ। ସାହିତ୍ୟ ତ ପ୍ରାକ୍ଟିସ୍ କଲ କଲ, ତା ସହିତ ଗଣିତର MCQକୁ ପ୍ରାକ୍ଟିସ୍ କରିବ। ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର ନା ସବସ୍କ୍ରାଇବ୍ କରିବନି, ନା ଆମେ କ'ଣ ଏତେ ଖରାପ ଚ୍ୟାନେଲ୍, ତୁମମାନଙ୍କ ଲାଗି ପରିଶ୍ରମ କରୁଛୁ, ତୁମକୁ ଭିଡ଼ିଓ କରୁଛୁ, ସବସ୍କ୍ରାଇବ୍ କର ନିର୍ମଳ କ୍ରିଏସନ୍ ଏବଂ ନିର୍ମଳ କ୍ରିଏସନ୍ 2.0 ଦୁଇଟି, ହେଲା ହେଲା, କ'ଣ ବୁଝିପାରିଲ, କ'ଣ କହିଲି, MIL କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ।
तो आमर प्राक्टिस सेट्रे आम प्रत्येक विषय वाइज एम सी क्यू क्वेश्चन सिलेक्शन देचु तो से ही क्वेश्चन को तुम आगे प्राक्ट कर बुझिपाल प्रथम प्रायोरीटी तापर जा तुम बही को प्राक्ट कर बुझिपाल प्रथम आमर सिलेक्शन क्वेश्चन एम सी क्यू को प्राक्ट कर तापर बही को प्राक्ट कर पुणी आम जो सिलेक्शन क्वेश्चन देचु सब्जेक्टिव टाइप लंग टाइप क्वेश्चन से गुड़ाक प्राक्ट कर सहित बहर जो क्वेश्चन अच्छे से ही क्वेश्चन को प्राक्ट कर बास एति आउ किसी दरकार नहीं अठर तारीख ता पर दिन इंग्लीश सेमती सिमिलर भाव इंग्लीश दिन मान पूरा इंग्लीश आउ साहित्य विज्ञान भूगोल से दिन खोल जीवन हाँ ये साहित्य बही जो सरीगला पूरा सैड को रखिद बाबा तुम बर्तन कम मुझे घोषदेली मन रखदेली तुम टिके सैड हो रही जाओ इंग्लीश सेमती इंग्लीश को पूरा गोटे दिन तार पोएम रू कौ क्वेश्चन आोएट्री रू सब्जेक्टिव क्वेश्चन से सब प्राक्ट कर प्लस आम जो प्राक्ट क्वेश्चन देचु प्रत्येक विषय वाइज एम सी क्यू क्वेश्चन से गोटाक प्राक्ट कर बुझीगला उन्नीस तारीख दिन हिस्ट्री मंगलवार दिन कौन दिगला हिस्ट्री दिगला तो हिस्ट्री तो बहुत समय तुमको लगे तो पैनिक हेन एम सी क्यू घोषापी तुमको ख्रीटाब्द मसीहा जगह ए सब कु पढ़ापी पड़ो बुझिपाल तो हिस्ट्री को भल भाव से दिन को मन रखापी पड़ो गोटे दिन कंप्लीट हिस्ट्री तो मुझे सोशल साइंस को दीदी मैंने गोटे दिन देली हिस्ट्री की गोटे दिन दौर जियोग्राफी की गोटे दिन तापर दिन जियोग्राफी देदेव सिमिलर भाव जियोग्राफी है ता सहित मुझे कहूँ ये इंग्लीश है हिस्ट्री है जियोग्राफी साहित्य ए दिन कौन हम जो बोरींग लगे तो गणितर एम सी क्यू गुरा प्राक्ट कर कहीं गणितर एम सी क्यू पाई बहुत समय दरकार तेनालीटा को प्राक्ट कले माइंडा टी फ्री रही आउ के प्राक्ट कर पूरा सका चारटू निधर उठ राति बारटा शुअ आर भितर जिते तुमको समय मिलूँ जिते लुज टाइम तुमको मिलूँ देख मु टाइम तुमको आउ दौनी कनसीडर कर टाइम विषय आउ ना से समय ना तुमको निजे टाइम बाहर करने पड़ो 14 दिन निज को केत घंटा परिश्रम कर मुझ 12 घंटा पढ़ी 14 घंटा पढ़ी 18 घंटा पढ़ी केत घंटा पढ़ निज को टाइम दि केवल तापर देख जियोग्राफी दिगला 20 तारीख दिन जियोग्राफी को से ही भाव तार लंग टाइप एम सी क्यू आम जो देचु प्रथम प्राक्ट कर तापर बही को भल भाव रिडिंग कर बुझेगा तो जियोग्राफी यहाँ को तुम भल भाव प्रिपेरेसन करवाई पड़ो तापर तार मानचित्र भी क्वेश्चन ए बस आसपे सब्जेक्ट टाइप बुझीपार 21 तारीख दिन फिजिकाल साइंस जो विषय मुझे जमी रासायनिक समीकरण मैंने इक्वाल करने टाइप क्वेश्चन परीक्षा पे कन्फ्यूजन कराए आलोक विद्युत ए विषय पिला कौन कैसे प्रोब्लेमेटिक चैप्टर तो पिला मैंने पिला कम्प्लिकेटेड लगे यहीटा को भल भाव प्राक्ट कर देख ये विषय जो रहा फिजिकाल साइंस मुझे कहली रासायनिक समीकरण आलोक विद्युत ए विषय को भल कि टाइम दब से दिनटा है 22 तारीख दिन लाइफ साइंस जोटा कि एम सी क्यू तार सेमती लंग टाइप क्वेश्चन पढ़ो ये विषय गुरा जनन नियंत्रण समन्वय शोषण ये टाइप क्वेश्चन पिला कम्प्लिकेटेड कराए यही विषय को बेसी समय दब तापर 23 तारीख दिन संस्कृत हिंदी वोकेशनल जहाँ जोटा अच्छी से दिन समयटा कम्प्लीट दब 24 तारीख दिन आसीगला मैथ्र मैंने बेसी फोकस दि तुम्हें ज्यामिति पोर्सन को तो आउ परिमिति त्रिकोणमिति पोर्सन को बेसी समय दि ता सहित मिशाण फेड़ाण गुणन हरण ये जो गुरा सब छोट छोट मिस्टेक से गुटा को कमी मिनिमाइज कर एग्जाम को सहीटा को बेसी फोकस दि कहीं सब्जेक्टिव्रे 30-30 रखा चुटकीर खेल बाँ हाथ खेल अलरेडी सिलेक्शन क्वेश्चन दिखाई ता बाद गोटे भी पड़ोन तुमने समस्त जान कौन आसव अपसारण वज्र गुणन प्रतिकल्पन आ भितर गोटे आसव आसव कौन पूर्णवर्ग के समीकरण समाधान कर तो दुई नंबर आसव कौन तुम मध्यम मध्यम आसपे किंवा ता अर्रे तुमको आसपे वन सी रू गोटे क्वेश्चन आसपे से टाइप क्वेश्चन गोटे परीक्षा आसपे भग्नांश टाइप रोटे क्वेश्चन आसपे तो आउ थे क्वेश्चन कौन आसे तुम सड़क सुरक्षा शिक्षार लंग टाइप क्वेश्चन आसपे समांतर प्रगतिर क्वेश्चन आसपे तो त्रिकोणमितर गोटे क्वेश्चन आसपे आउ परिमितर गोटे दुटा क्वेश्चन आसपे यही टाइप क्वेश्चन परीक्षा आसो मात्र 6 लंग टाइप करने पड़ो 12 क्वेश्चन दे थो तो एम सी क्यू क्वेश्चन से टाइप क्वेश्चन तो आउ गोटे इंपोर्टां कथ रोचे कौन 28 तारीख एक 25-27 तारीख पर्यंत मुझे ओपेरे लिखिदेगी तुम्हें कौन कर ऑल सब्जेक्ट रिविजन कर 17 तारीख रू जो सब पढ़ी सब विषय को आउ थे ये तीन दिन रहा 25-27-27 तीन दिन यहाँ को आउ थे पूरा फॉलोअप करदेव बुझिपार तापर 28 तारीख दिन तुम जेहतु 29 तारीख दिन इंग्लीश अच्छी 28 तारीख दिन तुम आरंभ करदेव कौन इंग्लीश
ଏଇଭଳି ଭାବରେ ପ୍ରିପାରେସନ୍ କର। ମଝିରେ ମଝିରେ ମୁଁ ଆହୁରି ସିଲେକ୍ସନ୍ କ୍ୱେଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼୍ କରିବି। ଯେଉଁମାନେ ପର୍ଚେସ୍ କରିଛ PDF ସେଇମାନଙ୍କୁ ତ ସବୁଦିନ ଆମେ PDF ପଠେଇବୁ ବୋଲି କଥା ଦେଇଥିଲୁ, ତ PDF ପଠେଇ ହେଇନି, କିନ୍ତୁ ଆମେ ଆଟ୍ ଏ ଟାଇମ୍ରେ 8-10 PDF ପଠେଇଦେବୁ, ଯେଉଁଟାକି ସମସ୍ତଙ୍କ ପାଇଁ ବେନିଫିଟ୍ସ ହେବ। ଯେଉଁଟାକି ସାମ୍ପଲ୍ କ୍ୱେଶ୍ଚିନ୍, ତ କାଲି ତୁମକୁ MIL ର ଆହୁରି ସାମ୍ପଲ୍ କ୍ୱେଶ୍ଚିନ୍ ମିଳିଯିବ, ଯେଉଁ କ୍ୱେଶ୍ଚିନ୍ କି ତୁମର ପ୍ରାକ୍ଟିସ୍ ପାଇଁ ଆହୁରି ହେଲ୍ପଫୁଲ୍ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବ, ସେୟାର୍ କରିବ, ଆଉ PDF କୁ ସମସ୍ତେ କିଣ ହେଲା। ଇମ୍ପୋର୍ଟାଣ୍ଟ ଅଛି PDF, ମୁଁ ଏବେ PDF ର ଇମେଜ୍ ଚଲେଇ ଦେଉଛି ତୁମମାନଙ୍କ ପାଇଁ, ତ PDF ର ଇମେଜ୍ ଦେଖ, ତ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ଯାହାର ଯାହା ବି କିଛି ଅଛି ତ ଏଥିରେ ପେମେଣ୍ଟ କର। ଗୋଟେ ପିଲାର ସପୋଜ୍ ଯଦି ନାହିଁ, ସେ ଅଲଗା କାହା ନମ୍ବରରୁ ପେମେଣ୍ଟ କରୁ, ତ ତା'ର ପେମେଣ୍ଟର ସକ୍ସେସଫୁଲ୍ର ସ୍କ୍ରିନ୍ସଟ୍ ଆମକୁ ହ୍ୱାଟ୍ସଆପ୍ରେ ପଠେଇବ, ତା ନିଜ ହ୍ୱାଟ୍ସଆପ୍ରେ ପଠାଉ। ତ ଯଦି ଯେଉଁ ହ୍ୱାଟ୍ସଆପ୍ରେ ସେ ପିଲା ଆମକୁ ସେ ସ୍କ୍ରିନ୍ସଟ୍ଟି ପଠାଉଛନ୍ତି, ସେଇ ହ୍ୱାଟ୍ସଆପ୍ରେ ଆମେ PDF ସବୁ ପଠେଇବୁ, ଯାହାକି ପିଲାମାନେ ଆରାମସେ ପ୍ରାକ୍ଟିସ୍ କରିପାରିବେ। ହେଲା, ଧନ୍ୟବାଦ।